ଉତ୍କଳ ବିଦ୍ୟୁତ ପରିଷଦ ଏବଂ ଆପଣଙ୍କ ସେବାରେ ଅନୁଷ୍ଠାନଙ୍କ ମିଳିତ ଆନୁକୂଲ୍ୟରେ ପୁରୀ ଗୁଣ୍ଡିଚା ଭକ୍ତନିବାସ ପରିସରରେ ମଙ୍ଗଳବାର ଦିନ ଏକ ସାମୂହିକ ମାଗଣା ବ୍ରତପଣ୍ୟନ ଉତ୍ସବ ଆୟୋଜିତ ହୋଇଛି। ଏହି ପବିତ୍ର ଉତ୍ସବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମୀର ପାତ୍ର, ପଟ୍ଟାମୁଣ୍ଡାଇ ରାଧାରମଣ ଆଶ୍ରମର ମହନ୍ତ ଅସୀମାନନ୍ଦ ମହାରାଜ, ହାତିଆକଡ଼ା ମଠର ମହନ୍ତ ସୁଖରାମ ଦାସ, ବଳରାମକୋଟ ମଠର ମହନ୍ତ ଆଚାର୍ଯ୍ୟ ରଘୁବୀର ଦାସ, ଶ୍ରୀମନ୍ଦିର ପରିଚାଳନା କମିଟିର ସେବକ ସଦସ୍ୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଏବଂ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ପ୍ରମୁଖ ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ନବବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏଥିରେ ଓଡ଼ିଶା ସମେତ ସଢେଇକଳା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର 21 ଜଣ ବ୍ରାହ୍ମଣ ବାଳକ ଯଜ୍ଞଭବିତ ଧାରଣ କରିଥିଲେ। 5 ଜଣ ବାପା ମା ଛେଉଣ ବାଳକଙ୍କ ନିମନ୍ତେ କର୍ତ୍ତା କର୍ତ୍ତୀ ଓ ସମସ୍ତଙ୍କ ନିମନ୍ତେ ମାମୁ ମାଇଙ୍କ ବ୍ୟବସ୍ଥା ସମେତ ବନ୍ଧୁ ବାନ୍ଧବ 2 ଦିନ ନିମନ୍ତେ ପୁରୀରେ ରହିବା, ଖାଇବା, ପାଟ ଯୋଡ଼, ଆବଶ୍ୟକ ଲୁଗାପଟା, ଗାମୁଛା, ମକୁଟ, ଛତା, ଚପଲ, ପିଢା, ଛଣପଟ କରିବା, ପାଞ୍ଚି, ପିତ୍ତଳ ଥାଳି ଓ କଂସାଧାଳ ଆଦି ସମସ୍ତ ଦ୍ରବ୍ୟ ଅନୁଷ୍ଠାନ ପକ୍ଷରୁ ସୁନିଶ୍ଚିତ କରାଯାଇଥିଲା। ବ୍ରତବେଦୀର ସାଜସଜ୍ଜା ଓ 4ଟି କୁଣ୍ଡରେ ପୁରୋହିତ ମାନଙ୍କ ଶୁଦ୍ଧ ମନ୍ତ୍ରୋଚ୍ଚାରଣ ମଧ୍ୟରେ ନବ ବ୍ରହ୍ମଚାରୀମାନେ ଆହୁତି ପ୍ରଦାନ କରିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର ଥିଲା। ପାରମ୍ପରିକ ତେଲଙ୍ଗି ବାଜା ଓ ଶୁଭ ଶଙ୍କଧ୍ୱନି ଏବଂ ଉପସ୍ଥିତ ଶିଶୁଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଶହଶହ ବ୍ୟକ୍ତିଙ୍କ କୋଳାହଳ ବାତାବରଣକୁ ଉତ୍ସବ ମୁଖର ଓ ଆନନ୍ଦମୟ କରିଦେଇଥିଲା। ଅନେକ ଧର୍ମପ୍ରାଣ ବ୍ୟକ୍ତି ମଧ୍ୟ ସ୍ୱ ଇଚ୍ଛାରେ ଏହି ଧର୍ମାନୁଷ୍ଠାନ ପାଇଁ ସହଯୋଗ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମନୋଜ ରଥ, ଜିତେନ୍ଦ୍ର ମହାପାତ୍ର, ବିଜୟ କୃଷ୍ଣ ବ୍ରହ୍ମା, ବିରଞ୍ଜି ନାରାୟଣ ମିଶ୍ର, ଦିବ୍ୟରଞ୍ଜନ ଦାସ, ରଞ୍ଜେଶ ସାହୁ, ଦେବୀପ୍ରସାଦ ବ୍ରହ୍ମା, ଚିତ୍ତରଞ୍ଜନ ବିଶ୍ୱାଳ, ଶିଶାନ ପ୍ରତିହାରୀ, ଦେବେନ୍ଦ୍ର ମହାରଣା, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ଓ ଜଗଦୀଶ ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ସୁକାନ୍ତ କୁମାର ପଣ୍ଡା, ଦୟାନିଧି ପଣ୍ଡା ଏବଂ ରାଧାନାଥ ତ୍ରିପାଠୀ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଜଗନ୍ନାଥ, ମୁଁ ପଣ୍ଡିତ ଦୟାନନ୍ଦ ପଣ୍ଡା। ଆଜିର ଏହି ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଉତ୍କଳ ବିଦ୍ୟୁତ ପରିଷଦ ଏବଂ ଆତ୍ମସେବାର ମିଳିତ ଆନୁକୂଲ୍ୟରେ 21 ଜଣ ବଟିକ ବ୍ରାହ୍ମଣଙ୍କୁ ଆଜି ଯଜ୍ଞପବିତ ଧାରଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣର ହେଉଛି ପରିଚୟ ହେଉଛି ଯଜ୍ଞପବିତ।
ब्राह्मण तार संस्कार बीज मुच्यते जितेबले तार संस्कारित हुए सेतेबले से बीज धरा जाए ब्राह्मण धरा जाए तुम जिते दिन जहाँ करा कर्म तुम आज तार से यज्ञपवित धारण कर से गोटे ब्राह्मण भाव में परिचित हो ब्राह्मण कुलधर्म को रक्षा करवा संस्कार निश्चित भाव आवश्यक रही आज एक कार्यक्रम भव्य कार्यक्रम उपनयन संस्कार रोचे पुंसवन आरंभ कर समावर्तन पर्यटन कर्म करति श्रृंखलित भाव में यह कार्यक्रम विभिन्न स्थान ब्राह्मण मैंने जो मैंने उपनयन हे विभिन्न आड़ पिता माता सहित माम मान सहित सब आसकर अति सुंदर भाव कार्यक्रम अनुष्ठित होज्ञ कुंड देखुं समस्ते बटुक ब्राह्मण मैंने आहुति प्रदान कर संस्कारित हो आज समाज धर्म को रक्षा कर ब्राह्मण जो समाज को रक्षा करार जो प्रक्रिया से प्रतिपादन करेंगे तेना ब्राह्मण वेद मंदिर कहुच्छे ब्राह्मण से मुखमासी बा हो राज ब्राह्मण हूँ अग्निंतर मुख तेना ब्राह्मण हूँ देवता तुल्य तेना मंत्राधीन ब्राह्मण तेना मंत्र जिते बड़े ब्राह्मण मंत्र बोलू तेणु अधीन होवता मैंने प्रस्फुटित होणु ब्राह्मण तार संस्कार है सब कार्य करेणु आज सुंदर भाव में कार्यक्रम चलिए ब्राह्मण पिलांकर अग्रतार करूँ यह वर्ष मैं एक जन ब्राह्मण पिला जो मान असहाय जो मान बाप नहाँ मृत ही पार्थि आज जो मान बयस अत्याधिक होती मृत ही पार्टी गोटे बढ़िया सुजोग दि जाए ये आसिक व्रत हूँ व्रत करूँ पूरीर समस्त साधु सन्त मान निमंत्रण करूँ प्रशासन को निमंत्रण करूँ बुद्धिजीवी मान निमंत्रण करूँ आम राजनेता मैं निमंत्रण करूँ तो समस्त सहयोग में मंडल प्रशासन को निमंत्रण करूँ समस्त मीडिया भाई मानक निमंत्रण करूँ समस्त सहयोग में कार्यक्रम चलती तेज सौ वर्ष चलो आउ जो मैंने रही जाते व्यक्त हो पार ना आम सहित आर वर्ष पुणी आम करूँ आम सहित जोजोग कले आम चित्तरंजन दास ଆମର ଏହି ଚେଷ୍ଟା ଆଜି ବର୍ଷ ହେଲା ଜାରି ରହିଛି ଯେଉଁ ଗରିବ ବ୍ରାହ୍ମଣ ପିଲାମାନେ ବ୍ରତ ହୋଇପାରୁନାହାନ୍ତି ଆମର ସଭାପତି ସେ ସମ୍ପାଦକ ଏମାନଙ୍କର ଲିଡ଼ିଂରେ ନେତୃତ୍ୱରେ ଆମେ ସମସ୍ତଙ୍କୁ ଖୋଜିକରି ପ୍ରତିବର୍ଷ ଚେଷ୍ଟାକରଣ ବ୍ରତ କରିବା ପାଇଁ ଗରିବ ବ୍ରାହ୍ମଣ ପିଲାଙ୍କୁ ଚେଷ୍ଟା କରୁଛୁ ଏହି ଉଦ୍ୟମ ଆମର ଜାରି ରହିବ ଆପଣମାନଙ୍କ ମାଧ୍ୟମରେ ଆମର ସମସ୍ତ ପୁରୀବାସୀ ନିବେଦନ କରିବା ସମସ୍ତେ ଆସନ୍ତୁ ତାଙ୍କ ନଜରରେ ମଧ୍ୟ ଯଦି ସମସ୍ତେ ବ୍ରାହ୍ମଣ ଗରିବ ବ୍ରାହ୍ମଣ ପିଲା ଥିଲେ ତାଙ୍କ ନାଁ ତାଙ୍କ ଠିକଣା ଆଣିକି ଆମକୁ ସମସ୍ତ ବ୍ରାହ୍ମଣ ଗରିବ ବ୍ରାହ୍ମଣ ବ୍ରତ କରିବାରେ ଆମକୁ ସାହାଯ୍ୟ ସହଯୋଗ ଆଜ୍ଞା ଆମେ ଏଇ ବ୍ରତ ପୁନଃ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସରେ ବୌଦ୍ଧିକ ପରମ୍ପରା ଅନୁଯାୟୀ ଆମେ ଏକୋଇଶଟି ବ୍ରାହ୍ମଣ ବାଳଙ୍କର ବ୍ରତ ପୁନଃ କରୁଅଛୁ ଆମର ଝାଡ଼ଖଣ୍ଡରୁ ସୁଦୂର ଝାଡ଼ଖଣ୍ଡ ଏବଂ କଲିକତାରୁ ଆସୁଛନ୍ତି ପିଲା ତିନୋଟି ଆଉ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଜିଲ୍ଲାରୁ ପ୍ରାୟ ପିଲା ଆସୁଛନ୍ତି ଆମର ସେମାନଙ୍କର ଯେଉଁମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ ସେଇମାନଙ୍କୁ ପ୍ରାୟୋରିଟି ଦେଇକରି ଆଜି ବ୍ରତ ପୁନଃ କାର୍ଯ୍ୟକ୍ରମ କରୁଛୁ କାରଣ ବ୍ରତ ପୁନଃ ହେଲେ ଗୋଟେ ପିଲା ବ୍ରାହ୍ମଣ ହେଲେ ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରେ ଏବଂ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ତେଜ ବଢ଼େ ଯେହେତୁ ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ତେଜ ବଢ଼ିଲେ ଏ ଧରାପୃଷ୍ଠକୁ ସେ ଆରୋଗ୍ୟ କାମନା କରନ୍ତି ଏବଂ ଗୋଟେ ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତି ଇଏ ହେଉଛି ଆଜିର ଦିନର କାମନା ଜୟ ଜଗନ୍ନାଥ।